ହଁ ଶ୍ରୀୟାଚଣ୍ଡାଳୁଣୀ କଥାକୁ ଯିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଏଇ ଯେଉଁ ମହାଲକ୍ଷ୍ମୀ ପୁରାଣର ଭିତ୍ତିଭୂମିଟା ଆସିଲା କେଉଁଠୁ ନା ଏଇ ଯେଉଁ ବଳରାମ ଦାସ ଥିଲେ ଇଏ ବଳରାମ ଦାସ ଥିଲେ ଜଣେ ଯୁଗ ପ୍ରବର୍ତ୍ତକ ଇଏ ବଳରାମ ଦାସ ନିଜେ ଚାହିଁଥିଲେ ଇଏ ଶ୍ରୀକ୍ଷେତ୍ରରେ ସେତେବେଳେ ସାମ୍ପ୍ରତିକ ଯେଉଁ ଜାତି ପ୍ରଥା ଥିଲା ଯେଉଁ ଅଛବ ଛୁଆଁ ଅଛୁଆଁ ଜାତିର ଭେଦଭାଦ ଥିଲା ସେ ଭେଦଭାବକୁ ଇଏ ଭଲ ଭାବରେ ତତ୍ତ୍ୱଦର୍ଶୀ ବ୍ରହ୍ମଜ୍ଞାନୀ ବଳରାମ ଦାସ ଏକଥା ବୁଝିଥିଲେ କାହିଁକି ନା ବେଦ ଲେଖିଛି ବେଦରେ ଯେଉଁ ପ୍ରଭୁଙ୍କର ବା ଜାତିର ଯେଉଁ ବର୍ଣ୍ଣନା ରହିଛି ସେ ବର୍ଣ୍ଣନା କେମିତି ଅଛି ନା ବ୍ରାହ୍ମଣସ୍ୟ ମୁଖମାସୀତ୍ ବାହୁ ରାଜନ୍ୟମ କୃତ ଉରୁ ତଦ ବୈଶ୍ୟ ପଭ୍ୟାମ ଶୂଦ୍ରଜାୟତେ ଇଏ ଦେଖନ୍ତୁ ଇଏ ଶ୍ଳୋକର ଅର୍ଥ ହେଉଛି ମାର୍ମିକ ଅର୍ଥ ବା ସାଧାରଣ ଅର୍ଥକୁ ଯଦି ନିଅନ୍ତି ବ୍ରାହ୍ମଣସ୍ୟ ମୁଖମାସିତ୍ ପ୍ରଭୁଙ୍କର ମୁଖରୁ ଜାତ ହେଉଛନ୍ତି ବ୍ରାହ୍ମଣ ବାହୁଦ୍ୱୟରୁ କ୍ଷତ୍ରିୟ ଏବଂ ଉରୁଯୁଗଳରୁ ବା ଜାନୁ ପ୍ରଦେଶରୁ ହେଉଛନ୍ତି ବୈଶ୍ୟ ଏବଂ ପାଦରୁ ହେଉଛନ୍ତି ଶୂଦ୍ର ଇଏ ହେଉଛି ଚାରି ଜାତିର ଏ କଥା କର୍ମ ଅନୁସାରେ ଜାତିର ବିଭାଗ ତେଣୁ ଇଏ ଜାତିର ବିଭାଗରେ ପରସ୍ପରର କର୍ମ ବାଣ୍ଟି ଦିଆହେଇଛି ତେଣୁ ବଳରାମ ଦାସ ତତ୍ତ୍ୱଜ୍ଞାନୀ ଭାବରେ ଏକଥା ନିଶ୍ଚିତ ଭାବରେ ଜାଣିଥିଲେ ଯେ ଯେଉଁ ପ୍ରଭୁ ପାଖରୁ ବା ଗୋଟିଏ ଅଂଶରୁ ଯେଉଁ ଲୀଳାବତାର ବା ଗୋଟିଏ ପୂର୍ଣ୍ଣବ୍ରହ୍ମ ପାଖରୁ ଇଏ ସକଳ ଜାତିର ସୃଷ୍ଟି ତାଙ୍କ ଭିତରେ ଭେଦାଭେଦ କେଉଁଠୁ ଆସିବ ଛୁଆଁ ଅଛୁଆଁ କେଉଁଠୁ ଆସିବ ଗୋଟିଏ ତ ହେଲା ମୂଳ ଶକ୍ତି ତେଣୁ ଇଏ ମୂଳ ଶକ୍ତିରୁ ହୁଏତ କର୍ମ ଅନୁସାରେ କିଏ କାହାର କର୍ମ ବାଣ୍ଟି ନେଇଛନ୍ତି ତେଣୁ ୟାଙ୍କ ଭିତରେ କୌଣସି ଭେଦାଭେଦ ନାହିଁ ତେଣୁ ସେଇ ଭେଦାଭେଦ ଭାବକୁ ବା ସେ ଛୁଆଁ ଅଛୁଆଁ ଭାବକୁ ଦୂର କରିବା ପାଇଁ ବଳରାମ ଦାସଙ୍କର ଥିଲା ଇଏ ପ୍ରଚେଷ୍ଟା ଆଉ ଇଏ ଯେଉଁ ବଳରାମ ଦାସ ଇଏ ହେଉଛନ୍ତି ଜଗନ୍ନାଥଙ୍କର ଲୀଳା ସହଚର ଜଗନ୍ନାଥଙ୍କ ସାଙ୍ଗରେ ଭାରି ସାଙ୍ଗସୁଖ ହୁଅନ୍ତି କଥାବାର୍ତ୍ତା ହୁଅନ୍ତି ଆଉ ମହାଲକ୍ଷ୍ମୀଙ୍କ ସହିତ ଟିକେ ଥଟ୍ଟା ପରିହାସ ହୁଅନ୍ତି ତେଣୁ ସେଇ ଯେଉଁ ଥଟ୍ଟା ପରିହାସ ବେଳେ ଦିନେ ମହାଲକ୍ଷ୍ମୀ ତାଙ୍କୁ ଅଭିଶାପ ଦେଇଥିଲେ ବଳରାମ ଦାସଙ୍କୁ କହିଥିଲେ ବଳିଆ ଦାସ ତମେ ଆଉ ପୁରୀକି ଆସିବନି ବା କ୍ଷେତ୍ରରେ ତମର ମରଣ ହେବନି ଶ୍ରୀକ୍ଷେତ୍ରରେ ମରଣ ହେବନି ବଳରାମ ଦାସ ରାଗ ଅଭିମାନରେ ଘରକୁ ପଳାଇଥିଲେ ସେଇଠୁ ରହିଥିଲେ ସେଇ ଏରବଙ୍ଗ ଗାଁରେ ରହିକରି ସେଇଦିନଠୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଡାକନ୍ତି କାଳିଆ ମୁଁ ତୋର ସାଥୀ ଯଦି ବଳରାମ ହେଇଥିବି ସବୁଦିନେ କଥାବାର୍ତ୍ତା ହେଉଥିଲି ସତରେ କ'ଣ ତୋ ସ୍ତ୍ରୀ କଥାରେ ପଡ଼ିକରି ମୋତେ ମନା କରିଦେଲୁ ମୁଁ ଆଉ ଯାଇପାରିବିନି କ୍ଷେତ୍ର ଏମିତି ମାନେ ମନେ ମନେ ଅଭିମାନରେ ରହୁ ରହୁ ଯେତେବେଳେ ଜୀବନର ସାୟାହ୍ନ ଆସିଲା ଏ ବଳରାମ ଦାସ ହୁଏତ ଜାଣିଥିଲେ ଯେ ଆଉ ମୋର ବଞ୍ଚିବାର ସମୟ ପାଖ ସରିଆସିଲାଣି ମୃତ୍ୟୁ ପାଖେଇଲାଣି ତେଣୁ ଏ ବଳରାମ ଦାସ ଥରେ କ୍ଷେତ୍ରକୁ ଆସିଲା ବେଳେ ସମଗରା ପାଟ ବୋଲିକରି ଗୋଟେ ପାଟ ସେଇଠି ଗୋଟେ ଖାଲ ଭିତରେ ପଡ଼ିଗଲେ ବଳରାମ ଦାସ ସେଇଠୁ ଆଉ ଡାକିଲେ ପ୍ରଭୁଙ୍କୁ କହିଲେ ଆଉ ଉଠିପାରୁନି ଶକ୍ତି ପାଉନି ତେଣୁ ଯଦି ଆସିବାର ଅଛି ଯଦି ଭକ୍ତବତ୍ସଳ ନରହରି ଆରେ ମୋ ଯୋଗୁଁ ତୋ ପତିତ ପାବନ ବାନା ମୁଁ ସିନା ପତିତ ବୋଲି ତୁ ପତିତ ପାବନ ମୁଁ ସିନା ଆର୍ତି ବୋଲି ତୁ ଆର୍ତତ୍ରାଣ ତେଣୁ ଯଦି ମୋତେ ଦେଖା ନ ଦେଉ ତୋ ବାନାରେ କଳଙ୍କ ଲାଗିବ ପ୍ରଭୁ ନିଜ ଧର୍ମପତ୍ନୀ ମା' ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇକରି ସେ ବଳରାମ ଦାସ ପାଖକୁ ଯାଇଥିଲେ ଯେତେବେଳେ ବଳରାମ ଦାସଙ୍କ ପାଖରେ ଯାଇକରି ପହଞ୍ଚିଲେ ବଳରାମ ଦାସ ସେଇଠି କହିଥିଲେ ମା'କୁ ମା' କହିଲା ଦେଖିଲ ବଳରାମ ମୁଁ ତୁମକୁ ଅଭିଶାପ ଦେଇଥିଲି ଅଭିଶାପ ଫଳିଲା ନା ନାହିଁ ତୁମେ କହିଥିଲ ଅଭିଶାପ ଫଳିବନି ବୋଲି କହିଲା ମା' କ'ଣ ଅଭିଶାପ ଫଳିଲା ନା ତୁମେ କ୍ଷେତ୍ରରେ ମରଣ ପାଇଲ କହିଲା କ୍ଷେତ୍ରରେ ମରଣ ପାଇଲିନି କହିଲେ କ'ଣ କହିଲେ ମା' ହେଇ ଦେଖେ ଏଇ ସମଗ୍ରା ପାଟରୁ ଚାହା ଦେଖାଯାଉଛି ପତିତ ପାବନ ଦିଶୁଛି ଶ୍ରୀବତ୍ସ ଖଣ୍ଡଶାଳ ଆଉ ମା' ମୁଁ ଯେଉଁଠି ମୁଣ୍ଡ ରଖିଛି ଯାହା କୋଳରେ ମୁଣ୍ଡ ଥୋଇଛି ସେ ହେଉଛି ଜଗତକର୍ତ୍ତା ନାରାୟଣ ଆଉ ତୁ ଯେଉଁ ବସିଛୁ ତୁ ହେଉଛୁ ତାରି ପତ୍ନୀ ଏ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ ସାଗର ରାଜଦ୍ରୋଣୀ ଗୋବିନ୍ଦାଙ୍ଗ ବିହାରିଣୀ ଯେଉଁଠି ଲକ୍ଷ୍ମୀ ନାରାୟଣ ଉଭୟ ଉପସ୍ଥିତ ଯେଉଁଠୁ ଦେଖାଯାଉଛି ପତିତ ପାବନ ଯେଉଁଠୁ ଦିଶୁଛି ଶ୍ରୀବତ୍ସ ଖଣ୍ଡଶାଳ ସେ ଶ୍ରୀକ୍ଷେତ୍ର ହେଲାନି ଆଉ କ'ଣ ହେଲା ମା' ହତୋତ୍ସାହିତ ହେଇକରି କହିଲେ ବଳରାମ ଆଉ କ'ଣ ଜାଣିଛ କହିଲେ ମା' ତୁ ଭାବିଛୁ ମୁଁ ତତେ ଥଟ୍ଟା କରିଛି ବୋଲି ତୋ ସାଙ୍ଗରେ ଟିକେ ଥଟ୍ଟା ପରିହାସ ହୁଏ ବୋଲି ତୁ ଭାବିଛୁ କ'ଣ ତୋ କଥା ମୁଁ ଜାଣିନି ତୋ ପାଇଁ ଯେଉଁ ପୁରାଣ ଲେଖିଦେଇଯାଇଛି ହୁଏତ ଯୁଗେ ଯୁଗେ ବଳରାମ ଦାସ ନଥିବ କିନ୍ତୁ ସେ ପୁରାଣ ଥିବ ତୋ ମହିମା ଥିବ ଭକ୍ତ ତତେ ସେତିକି ଭଲ ପାଉଥିବ ମା' ମହାଲକ୍ଷ୍ମୀ ସେଇଠି ପଚାରିଲେ କହିଲେ ବଳରାମ କ'ଣ ଜାଣିଛ ମୋ ବିଷୟରେ କ'ଣ ଲେଖିଛ ବଳରାମ ଦାସ ସେଇଠି ବୁଝେଇଥିଲା କହିଲା ମା' ତୋ ବାସସ୍ଥାନ ବି ମୁଁ ଜାଣିଛି ତୁ କେଉଁଠି ରହୁ କେମିତି ଭଲ ପାଉ କ'ଣ ତୋର ପ୍ରିୟ ଜିନିଷ ସବୁ କଥା ମୁଁ ଜାଣିଛି ମହାଲକ୍ଷ୍ମୀଙ୍କର ପ୍ରଶ୍ନରେ ବଳରାମ ଦାସ ଉତ୍ତର ଦେଇଥିଲା କହିଲା ସ୍ୱପୂଜ୍ୟ ଯତ୍ର ପୂଜ୍ୟତେ ଧାନ୍ୟ ଯତ୍ର ସୁସଞ୍ଚିତା ଦାମ୍ପତ୍ୟ କଳହ ନାସ୍ତି ତତ୍ର ଶ୍ରୀ ସ୍ୱୟମାଗତା କହିଲା ମା' ଲୋ ତୋ ସ୍ଥାନଟା ହେଉଛି ଏଇଠି ଇଏ ଉତ୍କଳୀୟ ପରମ୍ପରା ହେଉଛି କ'ଣ ନା ଇଏ କୃଷି ପ୍ରଧାନ ପରମ୍ପରା ଇଏ କୃଷି ପ୍ରଧାନ ପରମ୍ପରାରେ ଯେଉଁଠି ଧାନର ସଞ୍ଚିତ ହୋଇକରି ଧାନ୍ୟ ରହିଥିବ ଶୁକ୍ଳ ଧାନ୍ୟ ସଞ୍ଚିତ ହୋଇଥିବ ଯାହା ଅମାର ଭରପୁର ଥିବ ଯେଉଁଠି ଦାମ୍ପତ୍ୟରେ କଳହ ନଥିବ ସେହିସବୁ ଜାଗାରେ ତୁ ପୂଜିତା ହେଉ ଆଉ ସେଇ ଜାଗାରେ ତୁ ବସିକି ରହୁ ଯେଉଁ ମାଣବସାରେ ଯେଉଁ ମାଣ ଭିତରେ ଆମେ ଯେଉଁ ଧାନ ରଖୁଛେ ଇଏ ହେଉଛି ସେ ମା'ର ପ୍ରତୀକ ଏକଥା ବଳରାମ ଦାସ ବତେଇଲା ବେଳେ କହିଲା ମା' କ'ଣ ଖାଲି ସେତିକି ଆଉ ଯେଉଁଠି ବି ତୁ ରହୁ ସେ କଥା ବି ମୁଁ ଜାଣିଛି କହିଲା କେଉଁଠି ନା ଲକ୍ଷ୍ମୀ ବି
ବିଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଚାମରେ ଅମ୍ବୁଧେ ଅବା ପଦ୍ମବନେ ଶଙ୍ଖ ମଧ୍ୟେ ସଂସ୍ଥିତା ଗୋଗୋଷ୍ଠେ ଗୋମୟେ ନରେନ୍ଦ୍ର ଭୁବନେ ପଦ୍ମା ନିବସନ୍ତି ରାଜସିଂହାସନେ ବିଷ୍ଣୁ ବାମାଙ୍କେ ସଦା ବିଷ୍ଣୁ ବାମାଙ୍କେ ସଦା କଲା ମା ତୋ ବାସସ୍ଥାନ ହେଉଛି କେଉଁଠି ନା ବିଲୁବନ ଯେଉଁଠି ବେଲ ଗଛର ବଣ ଥାଏ ତୁ ସେଇଠି ରହୁ ପୁଣି କେଉଁଠି ନା କଦମ୍ବ କୁସୁମକୁ ଭାରି ଭଲ ପାଉ ସେଠି ମଧ୍ୟ ରହୁ ଦିବ୍ୟାଙ୍ଗନାଙ୍କର କୁଞ୍ଜରେ ଦିବ୍ୟାଙ୍ଗନା କୁଞ୍ଜରେ କହିଲେ ଏ ଶବ୍ଦର ଟିକେ ବ୍ୟାପକ ଅର୍ଥ ଦେଖନ୍ତୁ ଯେଉଁ ନାରୀମାନେ ଯେଉଁ ଖୋସା କରନ୍ତି ସେଇ ଖୋସା ଭିତରେ ମା ତୁ ରହୁ ନାରୀ ମୁକୁଳା କେଶ କଲେ ମା ଲକ୍ଷ୍ମୀ ରହେନି ପୁଣି କହିଲେ କ'ଣ ନା ପଦ୍ମ ବନରେ ରହୁ ପୁଣି କେଉଁଠି ନା ଶଙ୍ଖ ମଧ୍ୟରେ ରହୁ ପୁଣି କେଉଁଠି ନା ଗୋଗୋଷ୍ଠେ ଗୋମୟେ ଯେଉଁଠି ଗୋମାତାର ରହିବାର ସ୍ଥାନ ସେଠି ବସସ୍ଥାନ କରୁ ଗୋମାତାର ଗୋମୟ କହିଲେ ଗୋବରରେ ମା ତୋର ମଧ୍ୟ ପ୍ରିୟତା ଥାଏ ସେ ଗୋବର ଲିପା ହେଇଥିଲେ ସେ ଜାଗାରେ ମଧ୍ୟ ତୁ ରହୁ ପୁଣି କେଉଁଠି ନା ରାଜସିଂହାସନରେ ରହୁ ପଦ୍ମା ପୁଣି ନିବସନ୍ତି ବିଷ୍ଣୁ ବାମାଙ୍କେ ସଦା ମୁଁ ଯେଉଁ ଜଗତରନାଥ ଜଗନ୍ନାଥ ଯିଏ ସ୍ୱୟଂ ପରମବ୍ରହ୍ମ ଠାକୁର ନାରାୟଣ ତାଙ୍କର ବାମାଙ୍ଗରେ ତାଙ୍କର ବାମାଙ୍ଗୀ ହେଇକରି ତାଙ୍କର ପତ୍ନୀ ଭାବରେ ତୁ ସର୍ବଦା ବିରାଜମାନ କରୁ ଏ କଥା କ'ଣ ଭୁଲ ମା ହସିଲେ କହିଲେ ବଳିଆ ଦାସ ମୁଁ ଆଶୀର୍ବାଦ କରୁଛି ଯୁଗ ଯୁଗ ଧରି ତୁମ ପୁରାଣ ଉଦ୍ଜୀବିତ ରହୁ ତୁମେ ଉଦ୍ଜୀବିତ ରୁହ ତୁମ ଭକ୍ତି ଉଦ୍ଜୀବିତ ରହୁ ସେଇ ଭାବରେ ଏ ଲକ୍ଷ୍ମୀ ପୁରାଣ ଲେଖା ହେଇଥିଲା ଆଉ ଏ ମାଆଙ୍କର ଆଦର୍ଶକୁ ଏ ବଳରାମ ଦାସ ବିକଶିତ କରିଥିଲେ।